ଆମ ଦେଶରେ ଯେତେ ପ୍ରକାର ଡାଲି ମିଳେ ଆମ ଦେଶ ଛାଡ଼ିଦେଲେ ବାହାର କଣ୍ଟ୍ରିରେ ସେତିକି ପ୍ରକାର ଡାଲି ମିଳେନି। ଏକଥା ଆପଣମାନେ ଜାଣିଛନ୍ତି? ତ ତା ଭିତରୁ ଗୋଟେ ମସୁର ଡାଲି, ଯୋଉଟାକୁ କି ଦେଖନ୍ତୁ ମୁଁ କି ସୁନ୍ଦର ଛୁଙ୍କ ଲଗାଉଛି, ଦେଖିକି ପାଟିରୁ ଲାଳ ଗଡୁଛି କି? ଆଉ ଏଇ ଡାଲି ଯଦି ଆପଣମାନେ ଘରେ ବନେଇବେ ନା, ଆପଣ ରୁଟି ସାଙ୍ଗରେ ଖାଆନ୍ତୁ କି ଭାତ ସାଙ୍ଗରେ, ମଜା ଆସିଯିବ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ତାହେଲେ ଆଜି ଚାଲନ୍ତୁ ବନେଇବା ମସୁର ଡାଲି, ଆଉ ସେ ବି ଯୋଉ ଚୋପା ଛଡ଼ା ମସୁର ଡାଲି। ମସୁର ଡାଲି ଦୁଇ ପ୍ରକାର ଥାଏ, ଗୋଟେ ଚୋପା ଛଡ଼ା ଆଉ ଗୋଟେ ଚୋପା ଥିବା। ଆଜି ଚୋପା ଛଡ଼ା ମସୁର ଡାଲି ବନେଇବା, ଆଉ ଦିନେ ମୁଁ ଚୋପା ଥିବା ମସୁର ଡାଲି ନେଇକି ଆସିବି। ତ ଏବେ ଚୋପା ଛଡ଼ା ମସୁର ଡାଲିକୁ କ'ଣ କରିବା, ଆମେ 4ରୁ 5 ଥର ଭଲ ଭାବରେ ଧୋଇ ଦେଇକି ଗୋଟେ କପ୍ ପାଣିରେ 30 ମିନିଟ୍ ପାଇଁ ଭିଜେଇ ଦେବା। ତ ମୁଁ ଅଧା କପ୍ ମସୁର ଡାଲି ନେଇଥିଲି, ଆଉ ଦେଖନ୍ତୁ ସେ ଫୁଲିକି କେଡ଼େ ସୁନ୍ଦର ହେଇଯାଇଛି। ଆପଣମାନେ ଚାହିଁଲେ ବିନା ତାକୁ ଏମିତି ଭିଜେଇକିନା ବି ଆପଣମାନେ ଡାଇରେକ୍ଟ ବନେଇ ପାରିବେ, କିନ୍ତୁ ୟା ଦ୍ୱାରା କ'ଣ ହୁଏ, ବହୁତ କମ୍ ସମୟରେ ଡାଲି ସିଝିଯାଏ। ଆପଣମାନେ ଦେଖିପାରୁଥିବେ ଏବେ ମୁଁ ଡାଲିକୁ କୁକରକୁ ସିଫ୍ଟ କରିଦେଇଛି। କୁକରକୁ ଡାଲି ଟ୍ରାନ୍ସଫର କରିସାରିଲା ପରେ ଏଥିରେ ଆମେ କ'ଣ କରିବା, ଗୋଟେ କପ୍ ଆଉ ପାଣି ଦେବା। ଅଧ କପ୍ରେ ମୁଁ ଏଠି ଗୋଟେ କପ୍ ପାଣିରେ ଡାଲିକୁ ବତୁରେଇଥିଲି, ଆଉ ଗୋଟେ କପ୍ ପାଣି ଏକ୍ସଟ୍ରା ଦେଇକି ଗୋଟେ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ମିଡିୟମ ସାଇଜର ଟମାଟର, ଯାହାକୁ ମୁଁ ଏମିତି ଟିକେ ଛୋଟ ଛୋଟ କାଟିକି ପକେଇ ଦେଇଛି, ଗୋଟେ ତେଜପତ୍ର, ତାପରେ ଟିକେ ଗୋଟେ ପିଞ୍ଚ ହିଙ୍ଗୁ ପକେଇଲେ ଡାଲିର ବାସ୍ନା ବହୁତ ବଢିଆ ଆସେ। ଆପଣମାନଙ୍କ ଘରେ ସିଟି ଲାଗିଲେ ଆପଣମାନେ ଫିଲ୍ କରିପାରିବେ। ଏବେ ଆମେ ଗ୍ୟାସ୍ ଲଗେଇକି ମିଡିୟମ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ଯାକେ ଡାଲିକୁ ସିଝେଇବା। ଯଦି ଆପଣମାନେ ଡାଲିକୁ ବତୁରେଇ ନାହାନ୍ତି ଆଉ ଡାଇରେକ୍ଟ କରୁଛନ୍ତି, ତାହେଲେ 2ଟା ହୁଇସିଲ୍ ପରେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଟିକେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଯେପର୍ଯ୍ୟନ୍ତ ଡାଲି ସିଝୁଛି, ମୁଁ ଏଠି କ'ଣ କରିଛି ନା, ପିଆଜ ଆଉ ଧଣିଆ ପତ୍ର ତ କାଟି ସାରିଲିଣି, ଗୋଟେ କଞ୍ଚା ଲଙ୍କାକୁ ଚୁନ ଚୁନ କାଟି ନେଇଛି, ଆଉ 4ରୁ 5 କୋଲା ରସୁଣ, ଅଧ ଇଞ୍ଚ ଅଦା, ତାକୁ ବି ଚୋପା ଛଡ଼େଇକି ଛୋଟ ଛୋଟ କାଟି ନେଇଛି। ୟାକୁ ଟିକେ ଆମେ କୁଟିକି ତାକୁ ଟିକେ ଦରଦର ଖଣ୍ଡ କରିଦେବା। ଆପଣମାନଙ୍କ ପାଖରେ ଯଦି ପେଷ୍ଟ ଅଛି, ଆପଣମାନେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ୟୁଜ୍ କରିପାରିବେ, କିନ୍ତୁ ଏମିତି ଛେଚା ମସଲାର ବାସ୍ନା ବହୁତ ବଢ଼ିଆ। ତ ଦେଖନ୍ତୁ ଆମର ଛେଚା ମସଲା ତିଆରି ହେଇଯାଇଛି। ଏବେ ଡାଲି ବି ସିଝିକି ଥଣ୍ଡା ହେଇଗଲାଣି। କୁକର ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ତେଜପତ୍ର ସିଝି ଯାଇଛି, ବହୁତ ବଢିଆ ବାସ୍ନା ବି ଆସୁଛି। ଗୋଳେଇବା ପୂର୍ବରୁ ପ୍ରଥମେ ମୁଁ ତେଜପତ୍ରକୁ କାଢିକି ବାହାର କରିଦଉଛି। ବାହାର କରି ସାରିଲା ପରେ ଏମିତି ହାତରେ ତାକୁ ହାଲକା ଏମିତି ମିକ୍ସ କରିନେବା, ବେଶୀ ମିକ୍ସ କରିବାନି, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ମୁଗ ଡାଲି ଆଉ ମସୁର ଡାଲି ବହୁତ ଜଲ୍ଦି ସିଝିଯାଏ ଆଉ ବହୁତ ଜଲ୍ଦି ଫିଟିଯାଏ। ତ ଦେଖନ୍ତୁ ବତୁରେଇ ଦେଲେ କେଡ଼େ ସୁନ୍ଦର 2ଟା ହୁଇସିଲ୍ ଡାଲି ଆମର ସିଝିଗଲା। ଏବେ ୟାକୁ ସାଇଡ୍ କରି ରଖିବା। ଚାଲନ୍ତୁ ଛୁଙ୍କ ତିଆରି କରିବା। ଛୁଙ୍କ ପାଇଁ 2 ଛୋଟ ଚାମଚ ଏଠି ରିଫାଇଣ୍ଡ ତେଲ ଦେବା। ଆପଣମାନେ ଚାହିଁଲେ ସେମିତି କିଛି ନାହିଁ ଯେ ରିଫାଇଣ୍ଡ ତେଲ, ସୋରିଷ ତେଲରେ ବି କରିପାରିବେ। ଅଧ ଛୋଟ ଚାମଚ ଜିରା ଦେଇକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା 30 ସେକେଣ୍ଡ ପାଇଁ। ଜିରା ଯେତେବେଳେ ଭଲ ଭାବରେ ଫୁଟିଯାଏ, ବାସ୍ନା ବଢ଼ିଆ ଆସେ। ତାପରେ ଯୋଉ ପିଆଜ କାଟିକି ରଖିଥିଲେ ଗୋଟେ ଛୋଟ ପିଆଜ, ତାକୁ ପକେଇଦେବା। ପିଆଜକୁ ଏଇଠି ଆମେ କ'ଣ କରିବା, 4ରୁ 5 ମିନିଟ୍ ମିଡିୟମରୁ ଲୋ ଫ୍ଲେମ୍ରେ ତାକୁ ଏମିତି ଭାଜିବା। ଆମକୁ ପିଆଜକୁ କିଛି ନାଲି କରିବାର ନାହିଁ କି କିଛି ତା କଲର ଚେଞ୍ଜ କରିବା ନାହିଁ, ବାସ୍ ଟିକେ ଖାଲି ସଫ୍ଟ ହେଇଗଲେ ମାନେ ଆମେ ସେଥିରେ ଅଦା ରସୁଣ ବଟା ଦେଇଦେବା, କିନ୍ତୁ ଆଗେ ଟିକେ ପିଆଜକୁ 4ରୁ 5 ମିନିଟ୍ ଭାଜି ନେବା। ଏବେ ଦେଖନ୍ତୁ ପିଆଜ ବଢ଼ିଆ କି ଭାଜି ହେଇଗଲାଣି, ବଢ଼ିଆ ଟ୍ରାନ୍ସପରେଣ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଯୋଉ ଛେଚା ମସଲା ତିଆରି କରିଥିଲେ, ସେଇ ଛେଚା ମସଲାକୁ ଦେଇଦେବା। ଛେଚା ମସଲା ପକେଇ ସାରିକି ଏବେ 2ରୁ 3 ମିନିଟ୍ ପିଆଜ ସାଙ୍ଗରେ ୟାକୁ ଆମେ ଏମିତି କଷିବା। ଆପଣମାନେ ଦେଖିପାରୁଥିବେ ଆମର ଯୋଉ ଛେଚା ମସଲା ତିଆରି କରିଥିଲେ ଟିକେ ଟିକେ କଢ଼େଇରେ ଲାଗୁଛି, କାଳେ ପୋଡ଼ିଯିବ। ସେଥିପାଇଁ ମୁଁ କ'ଣ କରୁଛି, ସେ ଯୋଉ ମୋ ହେମଦସ୍ତା ଥିଲା ତା ଦେହରେ 2 ଚାମଚ ପାଣି ଦେଇକି ତାକୁ ଧୋଇକି ଦେଇ ଦଉଛି। ମତେ ଏମିତି ଜିନିଷ ନଷ୍ଟ କରିବାକୁ ଭଲ ଲାଗେନି, ଆଉ ବାସ୍ନା ତ ସବୁ ସେଇଥିରେ ଅଛି, ପାଣିରେ ବାସ୍ନା ବି ପଳାଇ ଆସିବ। ତ ବାସ୍ ଏବେ ୟାକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଟିକେ କଷି ନେବା, ଯେପର୍ଯ୍ୟନ୍ତ କି ପାଣି ନ ଶୁଖିଯାଏ ଆଉ ପିଆଜ ଆଉ ଅଦା ରସୁଣରୁ ତେଲ ନ ଛାଡ଼େ। ବେଶୀ ସମୟ ଲାଗିବନି, ବାସ୍ 2ରୁ 3 ମିନିଟ୍। ଦେଖନ୍ତୁ ଏବେ ତେଲ ପୁରା ଛାଡ଼ି ଆସିଲାଣି ଆଉ ବଢ଼ିଆ ବାସ୍ନା ଆସୁଛି। ଏଇ ଜାଗାରେ ଯୋଉ ଡାଲି ସିଝେଇକି ରଖିଥିଲେ ତାକୁ ପକେଇଦେବା।
ताकू पकेइकी हल्का हाथ रे खाली टिके गोळेई दवा। डाली बहुत बहलिया ହେଇଛି ମୁଁ ଖାଲି ଅଳ୍ପ ଟିକେ ପାଣି ଦଉଛି। ଆଜି ମୁଁ ୟାକୁ ପରଟା ସାଙ୍ଗରେ ସର୍ଭ କରୁଛି, ସେଥିପାଇଁ ମୁଁ ବେଶୀ ପାଣିଆ କରିବିନି। କିନ୍ତୁ ଡାଲିର ଯୋଉ ବହଳାପଣ ହଉ କି ପାଣିଆ ହଉ ସେଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଏଇ ସମୟରେ ଯଦି ଆଉ ପତଳା ଡାଲି ଦରକାର ତାହେଲେ ଆପଣ ଫୁଟନ୍ତା ପାଣି ଦେଇଦେବେ, ଡାଲିର ଟେଷ୍ଟ କିଛି ଖରାପ ଲାଗିବନି। ଏବେ ଏଥିରେ ଟିକେ ଧଣିଆ ପତ୍ର ପକେଇକି 5 ମିନିଟ୍ ପାଇଁ ତାକୁ ଆମେ ଫୁଟେଇ ଦବା लो फ्लेम रे। एबे देखिले 5 मिनिट हेई गलानी, डाली फुटिकी बढ़िया बास्ना आसुची। मु आउ गोटे गैस फ्लेम को ताको शिफ्ट कर दउची। आउ एई फ्लेम रे मु गोटे तड़का पैन बसौची। आपण मन को लागुथवा गोटे थर त छुंका देले पुणी कोन, किंतु जेतेले आपण माने होटल जानती ऊपरे गोटे बढ़िया छुंका हेई थाए ना, तो आजिर डाली को आमे सेई स्टाइल रे करिवा। गोटे बड़ चामच घी गरम हेई गला परे सेथिरे मु 2 पिंच हिंगु आ अध छोट चामच रे भी कम टिके जीरा, अध छोट चामच लंका गुंड आ ता संगे अध छोट चामच धनिया गुंड, मु एठी कश्मीरी लंका गुंड यूज करछि। पकेइला क्षणी ही आमे गैस बंद कर दवा, नहले आम धनिया गुंड और लंका गुंड कळा हेई जिवो। हेई गला एबे ताको एम्ति टिके हले दवा। आम छुंका भी तैयारी हेई गला, डाली भी तैयारी हेई गला। डेरी काहे करिवा, चलंतु बाढिवा। हिंदी रे गोटे लोक कथा अछि जोटा कि हमर बड़ बड़ लोक माने जेजे जेजमा टाइप रो लोक से माने कहे कि जाइछन, दाल रोटी खाओ प्रभु के गुण गाओ। तो एई डाली संगरे आमे ओडिया लोक किंतु रोटी खाया गोटे भल पांतिनी। आमन को रोटी माने रोटी संगरे डालमा ही पसंद नहीं, किंतु आपण माने एमती डाली करिकी रोटी खाई कि देखंतु, चेंज भी लागिवो आ आशा करछि पसंद भी आसीवो। बहुत बहुत धन्यवाद।